ଆଜି ବଡ଼ ଭାଇଙ୍କର ଘର ପ୍ରତିଷ୍ଠା ତ ଘରଟି ବହୁତ ସୁନ୍ଦର ଘରଟି ଭାଇ କରିଛନ୍ତି ଆମର ଶିଶୁପାଳଗଡ଼ରେ ବାବା ଆସିଛନ୍ତି ପ୍ରତିଷ୍ଠା ଗାଁରୁ ବହୁତ ଲୋକ ଆସିଛନ୍ତି ଲାଇଟ୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇକି ଲାଇଟ୍ ସଜା ହେଇଛି ଘର ନାଁ ହେଉଛି ଶୈଳ ହରି ନିବାସ ଶୈଳ ହେଉଛି ମୋ ମୋ ବୋଉ ନାଁ ହରି ହେଉଛି ବାପାଙ୍କ ନାଁ ମିଶେଇକି ଦେଇଛନ୍ତି ଶୈଳ ହରି ନିବାସ କିଏ ଦେଖିପାରୁଥିବେ କୀର୍ତ୍ତନ ଚାଲିଛି ସେ ଏଣ୍ଟ୍ରିଟା ଏଠି ଗାଡ଼ି ପାର୍କିଂ କରାହେବ ଏଠି ଲିଫ୍ଟ ଅଛି ପାହାଚ ଚାଲନ୍ତୁ ଯିବା ଫାଷ୍ଟ ଫ୍ଲୋର୍କୁ ନନା ନିଜ ପାଇଁ ଫାଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ଦୁଇଟା ଯାକ ରଖିଛନ୍ତି ଇଏ ଫାଷ୍ଟ ଫ୍ଲୋର୍ର ଫାଷ୍ଟ ବେଡ଼ରୁମ୍ ଯେଉଁଟା ସିଏ ନିଜେ ରହିବେ ଏଇଟା ଆମେ ସେକେଣ୍ଡ ଫ୍ଲୋର୍ ଯିବା ସେକେଣ୍ଡ ଫ୍ଲୋର୍ ଏଇଟା ଫାଷ୍ଟ ଫ୍ଲୋର୍ରୁ ସେକେଣ୍ଡ ଫ୍ଲୋର୍ ଆସିବା ପାଇଁ ଭିତରୁ ସିଡ଼ି ବି ଅଛି ଇଏ ବର୍ତ୍ତମାନ ଆମେ ଉପରକୁ ଯିବା ଯେଉଁଠି ବାବା ଧୋନି ପକାଉଛନ୍ତି ଏଇଠି ବାବା ଧୋନି ପକାଉଛନ୍ତି ଇଏ ଆକ୍ଚୁଆଲି ସେକେଣ୍ଡ ଫ୍ଲୋର୍ରୁ ଆପଣ ଦେଖିପାରୁଥିବେ ଦୁଇଟା ଝୁମର ଲାଗିଛି ବଡ଼ ବଡ଼ ଯିବା ପାଇଁ ବାଟ ଅଛି ଏ ଜାଗାଟା ଆକ୍ଚୁଆଲି ସୋଫା ପକାଇବା ପାଇଁ ବି ହେଇଛି ବସିବା ପାଇଁ ଆମେ ଟିକେ ଭିତର ବାଟେ ଯିବା ସିଡ଼ି ବାଟେ ଚାଲନ୍ତୁ ଝୁମର ଦୁଇଟା କଲିକତାରୁ ଯାଇ ନେଇକି ଆସିଥିଲୁ ଇଏ ଆରାଉଣ୍ଡ 2700 ସ୍କୋୟାର ଫୁଟ୍ର ହେଇଛି ଘରଟା ଏ ଘର ପ୍ରତିଷ୍ଠା ଦିନ ଆମର ସକାଳୁ ଖାଇବା ପାଇଁ ଆକ୍ଚୁଆଲି ଆରେଞ୍ଜ କରାହେଇଛି ତଳେ ଏ ବର୍ତ୍ତମାନ ବାପା ଧୋନି ପକାଇବା ଷ୍ଟାର୍ଟ ହେଲା ଷ୍ଟାର୍ଟଟା ଦେଖିବା ଆମେ ଇଏ ହେଉଛି ନଲେଖ ବାବା ବକଳ ଧରି ମାନେ ଖାଲି ବକଳ ପିନ୍ଧନ୍ତି ଆଉ କିଛି ପିନ୍ଧନ୍ତିନି କପଡ଼ା ଛୁଅନ୍ତିନି ଖାଲି ବକଳ ପିନ୍ଧନ୍ତି ବାବାଙ୍କ ନାଁ କିଶୋର ବାବା ଆଉ ବହୁତ ହି ଭଲ ବହୁତ ଭଲ ପଦ୍ମ
ଲାଗୁଛି ଯେ ପେଟ କାଟମା ଥିଲା ନିଆଁ ଜୋରସେ ଜଳିଲା ପଳେଇଗଲା। ये आम गाँव रु समस्ते आस बस रे अनेक महिमा बाबा तो दीप वर्तमान टेकुं भगवान को किसी दीप जा घरे लगे
ଇଏ ଆମ ଠାକୁର ଘର। ଠାକୁର ଘର ବହୁତ ସୁନ୍ଦର ହେଇଛନ୍ତି, ବିଭାନ ବନା ହେଇଛନ୍ତି, ତା ଭିତରେ ଜଗନ୍ନାଥ ଆପଣ ଦେଖିପାରୁଥିବେ ବସା ହେଇଛନ୍ତି, କିନ୍ତୁ ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା କାଲି ହବ। ଶିଶୁପାଳ ଗୋଟେ ଶିବ ମନ୍ଦିର ରବି ଭାଇ କରିଛନ୍ତି, ଏଇଠି ଆମର ଭୋଜି ଦିଆହେଉଛି ଲୋକମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଭୋଜିର ଆରେଞ୍ଜମେଣ୍ଟଟା, ମନ୍ଦିର ଦେଖିନିଅନ୍ତୁ କେତେ ସୁନ୍ଦର ମନ୍ଦିର ବନେଇଛନ୍ତି, ଶାନ୍ତି ଲାଗିବ ଆସିବା ପାଇଁ ଆପଣମାନଙ୍କୁ। ଏ ମନ୍ଦିର ଏଣ୍ଟ୍ରି, ବର୍ତ୍ତମାନ ଆମେ ଶିବ ମନ୍ଦିରକୁ ଯିବା, ଚାଲନ୍ତୁ। ଇଏ ହେଉଛନ୍ତି ଶିବ ମନ୍ଦିର, ଚାଲନ୍ତୁ ଟିକେ ଦର୍ଶନ କରିନେବା, ଶିବଙ୍କର ଆଶୀର୍ବାଦ ନେବା। ନମ ଶିବାୟ, ନମ ଶିବାୟ, ଓଂ ନମ ଶିବ। ଏବେ ଯିବା ପାର୍ବତୀ ମାଙ୍କ ମନ୍ଦିରକୁ, ଏଠି ଖାଇବା ପିଇବା ଚାଲିଛି, ବଫେ ସିଷ୍ଟମ ହେଇଛି ଆମର। ଏ ଆମ ସବୁ ଗାଁ ଲୋକ ଖାଉଛନ୍ତି, ଘର ପରିସର ରେଡି ହବ, ଆଉ ଅସୁବିଧା କ'ଣ ଅଛି? ମିଠା ନାଇଁ ଏଠି କାଶ ପଛରେ ରହିଲ, ବାପା ଭଜନ ଗାଉଛନ୍ତି। ଇଏ ଘର ମାଲିକ ଆଣି ମୋ ଭାଉଜ ଫଟୋ ପାଇଁ ଠିଆ ହେଇଛନ୍ତି, ଫଟୋ ଉଠା ମୋର ମୁଖତି କାଷ୍ଟାରେ ଏକାନ୍ତ ନିଷ୍ଠାରେ। ଇଏ ଘରର ରାତିର ଦୃଶ୍ୟ ରୋଡ୍ ସାଇଡ୍ରୁ, ମନ୍ଦିର ପାଖରୁ ଯୋଉ ରୋଡ୍ ସାଇଡ୍ ଅଛି ଆମ ସେଠି ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି, ସଜା ବି ବଢିଆ କିରି ଆମର ଏସ୍ଟା କୋଉଠି ଦେଖାଯାଉଛି। ଇଏ ସକାଳୁ ଆକ୍ଚୁଆଲି, ତାପର ଦିନ ସକାଳୁ ଆମର ପ୍ରତିଷ୍ଠା ଯୋଉ ହବାର ଥିଲା ମନ୍ଦିର, ତ ମନ୍ଦିର ପ୍ରତିଷ୍ଠା ହେଉଛି ଭଗବାନଙ୍କର। ଜଗନ୍ନାଥ ଗୋକୁଳେନ୍ଦ୍ର ମହିଚନ୍ଦ୍ର ସର୍ବ ଦିବ୍ୟ କାରକ
ଘରେ ବୁଲଉଛନ୍ତି ଦୀପ ଆଉ ଭଲ ଭଲ କରି ଚାଉଳ ପକଉଛନ୍ତି ସବୁଆଡ଼େ ବୁଲଉଛନ୍ତି ରୋଷେଇ କମ୍ପ୍ଲିଟ୍।